ମକ୍ଚୁଲ ବସିଛି ଏଠି ଜନସହ ମିନି ବ୍ୟାଙ୍କ ପାଖରେ ନେଟ୍ ପଳେଇଲା ମାନେ ସର୍ଭର ପଳେଇଲା ତେଣୁ ମୋର କିଛି ଗୋଟାଏ କାମ ହେଲାନି। ମୋ ବହୁତ ମନ ଦୁଃଖ ଖରାରେ ବସି ବସି ମୁଁ ତ ଖାତା ଖୋଲିବା ପାଇଁ ଆକ୍ଚୁଆଲି ମୋତେ ଫଟୋ ପାସପୋର୍ଟ ସାଇଜ୍ ଫଟୋ ଚାରିଟା ଦରକାର ତେଣୁ ଗୋଟେ ବିଶାଲ ଷ୍ଟୋର୍ ଯେଉଁଟା ଅଛି ଲେଡ଼ିଜ୍ କର୍ଣ୍ଣର ତ ସେଇଠିକି ଆସିଛି ପାସପୋର୍ଟ ସାଇଜ୍ ଫଟୋ ନେବା ପାଇଁ। ପାଞ୍ଚଟା ଫଟୋ ଦରକାର ଗୋଟେ ସେଠି ଫଟୋ ଦରକାର ଆକ୍ଚୁଆଲି ପାସପୋର୍ଟ ସାଇଜ୍ ମୋର ଫଟୋ ମୁଁ ଜାଣିନଥିଲି ମୋ ଆକାଉଣ୍ଟରେ ଫଟୋ ଦରକାର ସେଥିପାଇଁ ମୋ ଆକାଉଣ୍ଟରେ ଫଟୋ ଆଣିନଥିଲି। ଆକ୍ଚୁଆଲି ଫଟୋ ଉଠେଇକି ଆସିଲା ବେଳକୁ ଏଠି ସର୍ଭର ପଳେଇଲା ସାଇଡ଼୍ଟା କଟିଗଲା ଯେଉଁଟା ଖାତା ଖୋଲିବା ପାଇଁ ସାଇଡ଼୍ଟା ଦେବ ତ ସେଇ ଆକ୍ଚୁଆଲି ଏଠି ବସି ବସି ବହୁତ ଟାଇମ୍ ହେଲାଣି ଯେଉଁଟା ସବୁଯାକ ଭିଡ଼ିଓ ସୁଟ୍ କରିହେବନି। ମୁଁ ଯାଇକି ବାହାରୁ ବୁଲିକି ଆସିଲିଣି ଦହିବରା ଖାଇକି ଆସିଲି। ଏଇଟା ଦେଖନ୍ତୁ ସେଇ ଦୋକାନରେ ଅଛି ଏଠି ଅଛି ଆୟୁର୍ବେଦିକ ଦୋକାନ ସେ ସାଇଡ଼୍ରେ ତାଙ୍କ ବହୁ ଖୋଲିଛନ୍ତି ଜନସେବା କେନ୍ଦ୍ର କିନ୍ତୁ ଏ ଆୟୁର୍ବେଦିକ ଦୋକାନରେ ମୁଁ ପଚାରିଲି ସେ ମୌସମ ସେ କହିଲେ ବ୍ଲଡ଼୍ ପ୍ରେସର ପାଇଁ ଗ୍ୟାଷ୍ଟ୍ରିକ୍ ମଳକଣ୍ଟକ ସବୁଥିପାଇଁ ଆୟୁର୍ବେଦିକର ସବୁ ସାରା ମେଡ଼ିସିନ୍ ସେଇଠି ଅଛି। ଭାବୁଛି ଥରେ ନେଇ ଟ୍ରାଏ କରିବା ମୋ ବାପାଙ୍କର ଅଛି ମଳକଣ୍ଟକ ତେଣୁ ତାଙ୍କୁ ଆଉ ଥରେ ଟ୍ରାଏ କରିବା ପାଇଁ ଭଲ ହେଉଛି କି ନାଇଁ ମୁଁ ଜାଣିନି। ବହୁତ ଦିନ ବାପା ବହୁତ ପେନ୍ ହେଉଛି ବାପାଙ୍କ ସେଇଟା ବ୍ଲଡ଼୍ ଯାଉଛି ଆଉ ଏଠି ହେମ୍ ପୁଷ୍ପା ଅଛି ମାନେ ସବୁ ପ୍ରକାର ମେଡ଼ିସିନ୍ ସେଇଠି ଅଛି ଦୋକାନରେ ଏଠି ବସିଛି। ଆଉ ସେ ମଉସାଙ୍କ ନମ୍ବର ବି ମୋ ପାଖରେ ଅଛି ମଉସା କହିଲେ 100% ଗ୍ୟାରେଣ୍ଟି ଦେଉଛନ୍ତି ସବୁ ଜିନିଷର ଯେ ସବୁ ହେବ ବୋଲି ସବୁ ଲୋକ ତ ଗ୍ୟାରେଣ୍ଟି ଦିଅନ୍ତି କିନ୍ତୁ କାହାକୁ କେଉଁ ମେଡ଼ିସିନ୍ କାମ କରିବ ସେଇଟା ଭଗବାନ ହିଁ ଜାଣିଛନ୍ତି କାହାର ଭାଗ୍ୟ ଅନୁସାରେ ହିଁ ମେଡ଼ିସିନ୍ ତାକୁ କାମ କରେ। ଯେମିତି କହନ୍ତି କିଏ ତୁଳସୀ ପତ୍ରର ରସ ପିଇଦେଲେ ବି ବହୁତ ବଡ଼ ରୋଗ ଯଦି ତା ଭାଗ୍ୟ ଥିବ ତ ସେଇଠି ହିଁ ଭଲ ହେଇଯିବ କିନ୍ତୁ 20 ଟଙ୍କା ସାରିଲେ ବି ସେ ରୋଗ ଭଲ ହେବନି ସେଇଟା ତ କୁହାଯାଏ ସେମିତି ହେଉଛି କଥା। ଆକ୍ଚୁଆଲି ଏଠି ମୁଁ ବସି ବସି ପୁରା ବୋର୍ ହେଇଗଲିଣି 12:30 ଖରା ବି ପ୍ରବଳ ହେଉଛି ଆଜି ସେମାନଙ୍କ ପାଇଁ ସେମାନେ ଆକ୍ଚୁଆଲି ପଳେଇଲେ ସବୁ 3 ଜଣ ଯାକ ବ୍ୟାଙ୍କରେ ତାଙ୍କ କାମ ଅଲମୋଷ୍ଟ ଚାଲିଛି କିନ୍ତୁ ମୋ କାମ ଏଠି କିଛି ଗୋଟେ ବି ହେଲାନି। ଖରାରେ ବସି ବସି ଏପଟେ ମୁଣ୍ଡ ବିନ୍ଧିଲାଣି ଜାଣିଛନ୍ତି କେତେ ଡିଗ୍ରୀ ଖରା ଅଛି ତାଳଚେରରେ ସରାଙ୍ଗମାନେ ତ ବହୁତ ଜୋରରେ ବି ଖରା ହେଉଛି ଦୋକାନରେ ଆଉ ଏଠି ବସିଛି ଅପେକ୍ଷା କରିଛି 1-2 ବାଜିଲାଣି। ସୁକନ୍ୟା ଖାତା ଖୋଲିବା କହିବେ ଆସିଥିଲି କିନ୍ତୁ କିଛି ବି କାମ ହେଲାନି ଗୋଟେ ବି କାମ ମୋର ହେଲାନି ମୋ ମନ ବହୁତ ଦୁଃଖ। ଚାଲନ୍ତୁ ଯିବା ସାଢ଼େ 1:30 ହେଲାଣି ଯାଏ ବ୍ୟାଙ୍କ ଚକଚିଲେ ବି ମୁଁ ସେ ଦୋକାନ ଛାଡ଼ି ପଳେଇବା କାହିଁକିନା ସେ ମ୍ୟାଡ଼ାମ୍ ତାଙ୍କ ଘରୁ ଖାଇଯିବେ 1:30 ହେଲାଣି ମାର୍କେଟ ବଜାର ସବୁ ବନ୍ଦ ହେଲେ ମୋତେ ଡର ଲାଗିଲା ଏକା ମୁଁ ଏଠି କ'ଣ କରିବି ତେଣୁ ଚାଲିଯାଏ ଲାଷ୍ଟରେ ସେମାନଙ୍କୁ ଫୋନ୍ କଲେ କେହି ଉଠେଇଲେନି ତ ଲାଷ୍ଟରେ ଚାଲି ଚାଲି ହିଁ ମୋତେ ସେ ଜନସେବା କେନ୍ଦ୍ରରୁ ବ୍ୟାଙ୍କ ସରଙ୍ଗ ବ୍ୟାଙ୍କ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏବେ ମୁଁ ଯାଉଛି ପାଦରେ ଚାଲି ଚାଲି ଆକ୍ଚୁଆଲି ସେ ରୋଡ଼ ମାର୍କେଟରେ ଆସୁଥିଲି ଲୋକଙ୍କର ଖରାପ ନଜର କେମିତି ଥାଏ ଯେଉଁଟା ଏକୁଟିଆ କେହି ଯଦି ରୋଡ଼ରେ ଚାଲି ଚାଲି ଯାଏ କାହାର କେତେ ପ୍ରକାର ନଜର ଥାଏ ସେଇଟା ତ କହିହେବନି। ବାପରେ ଯେଉଁ କାମ ପାଇଁ ଆସିଥିଲି ସେ କାମ ଗୋଟେ ବି କିଛି କମ୍ପ୍ଲିଟ୍ ହେଲାନି ଖରାରେ ଖାଲି ଏପଟ ସେପଟ ଆକ୍ଚୁଆଲି ବ୍ୟାଙ୍କକୁ ଆସିଥିଲି ଗୋଟେ କାମ କମ୍ପ୍ଲିଟ୍ କରିବା ପାଇଁ କିନ୍ତୁ କାମଟା ହେବା ପୂର୍ବରୁ ନେଟ୍ ସର୍ଭର ପଳେଇଲା ମାନେ ନେଟ୍ ବନ୍ଦ ଆଜି ଆସିବାଟା ପୁରା ପୁରୀ ବେକାର ହେଇଗଲା ପୁଣି ହଁ ଆଉ ଦେଖାଯାଉ ପୁଣି ଏଇଟା କେବେ ରେଡ଼ି ହେବ ହେଉଛି କ'ଣ ନାହିଁ ତ ସେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଖରାରେ ବସି ବସି ପୁରା ମୁଣ୍ଡ ବିନ୍ଧିଲାଣି ପ୍ରବଳ ଜୋରରେ ଜନସେବା କେନ୍ଦ୍ରରେ ବସିଥିଲି ଆକ୍ଚୁଆଲି ଗୋଟେ ଖାତା ଖୋଲିବା ପାଇଁ ଆସିଥିଲି କିନ୍ତୁ ନେକ୍ସଟ କିଛି କାମ କରିବା ପାଇଁ ପଡ଼ିଲା ମାନେ ମାନେ ଝିଅର ସୁକନ୍ୟା କରିବା ପାଇଁ ଚାହୁଁଥିଲି କିନ୍ତୁ ଝିଅର ସୁକନ୍ୟା କରିବା ପୂର୍ବରୁ ଏକରେ ମୋ ନିଜର ଦରକାର ଆକାଉଣ୍ଟ ସେ କହିଲା ଏହା ତାଙ୍କ ବାପାଙ୍କର ବି ଗୋଟେ ହେଲେ ହେଇଥାନ୍ତା କିନ୍ତୁ ସେଇଟା ହେବନି ମାନେ ସିଏ ନାହାନ୍ତି ତାଙ୍କ ସିଗ୍ନେଚର୍ ମାଗୁଥିଲା ତେଣୁ ମୋର ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ହେଲେ କେବଳ ଜନଧନ ଯୋଜନାରେ ଯାହା ଅଛି ଆକାଉଣ୍ଟ ତାକୁ ଖୋଲିବାକୁ ପଡ଼ିବ। ଚାଲି ଚାଲି ଆକ୍ଚୁଆଲି ମୁଁ ସର ତ ଏଇଟା ହେଉଛି ସରାଙ୍ଗ କଲେଜର ଟିକେ ଝଲକ ଆକ୍ଚୁଆଲି ଏଇଟା ବ୍ୟାଙ୍କ ଯିବା ବାଟରେ ରୋଡ଼ରେ ଅଳ୍ପ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି ସରାଙ୍ଗ ବ୍ୟାଙ୍କ ତା ଭିତରେ ଅଛି କଲେଜ ଆଉ ବ୍ୟାଙ୍କ ଏକାଠି ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ଆକ୍ଚୁଆଲି ଖରା ଟିକେ ବି କାଁଳିଆ ହେଇଛି ସେଠୁ ସେ ଜନସେବା କେନ୍ଦ୍ରରୁ ଚାଲି ଚାଲି ଏପର୍ଯ୍ୟନ୍ତ ଆସିଲିଣି। ଆକ୍ଚୁଆଲି ମୋ ସହିତ ଯେଉଁମାନେ ଆସି ତାଙ୍କୁ ଫୋନ୍ କରିକରି ରହିଲେ କିନ୍ତୁ ବ୍ୟାଙ୍କ ତାଙ୍କର ଫୋନ୍ଟା କ'ଣ କାମ ହେଉଛି ତେଣୁ ସେ କାଟିଦେଲେ ଫୋନ୍ଟା ରିସିଭ୍ କଲେନି ତେଣୁ ଭାବୁଛି ଫୋନ୍ କରି ସେ ଅଧାଘଟ ଆସିଲେ ଟେମ୍ପୁଟା ମୁଁ ପଳେଇବି କିନ୍ତୁ ଏମିତି ଜମା ବି ହେଲାନି ଲାଷ୍ଟରେ ଚାଲି ଚାଲି ମୋତେ ବ୍ୟାଙ୍କ ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା।
आउ टाइम पाखापाखि 1:30 2:30 रोड रे एका जाउछ डर भी लागुछ मार्केट रे एक्चुअली ठिया ले लोकंकर कते खराब नजर थाय अपन जानी तो एक्चुअली बैंक सामना रे पहुँचली थकावट लगुछ घर पानी बोतल गोटे आनी हाफ पी दी अल्प टिके अच्छे सर भितर बैंक वीडियो सुट करानी कहीं ये सी टाइम भी फोन कले आठ वीडियो सुट किसी करानी तो जहाँ कम अच्छे सारिके भी जीवा घर को जहाँ कथा अच्छे घर कम कर तो एक्चुअली मुझे घर आसिक पहुँचली 4:00 पाखापाखी होगा कहीं आसल आम खाई आसलू डबारे 2:30 3:30 हो बोको प्रबल होता सकाल 9:00 8:00 बेलू खाई जाइलु तेणु से बैंक पाखे गोटे होटेल थी कि खाया 2:30 2:55 पाखापी जो चेक कलु से खावा ना खाया सब सरी जाइना तेणु आसल मधा बाटे खाइलु परमपुर खाइलु खाई आसल घर पहुँचला टाइम पाखापाखि 4:00 पूरा फुल 4:00 तो आसला पर एक्चुअली मुझे मुंड बिंधला मुझे घंटे घंटे शोक उठला चा फा करी तापर राति रोसे हाँ रोसे कौन करी मुझे जानी बाबू आसला देखा जाओ कहीं सी आसला मोबाइल टा वीडियो सुट किसी करें आसला कहीं सांगे सांगे गीत फीत न्यूज देखुं गोटे मोबाइल तंग मोबाइल हजाई प्रॉब्लम होती आ कौन सी वीडियो सुट करहनी तो चलो तो वीडियो भल लगे प्लीज गोटे लाइक शेयर सब्सक्राइब करदे कहीं सांसारिक जीवन भितर बहुत सारा व्यस्त बहुत जिन जोटा कि सब तो वीडियो सुट करके देखें अल्प अल्प किसी सुट करके अपलोड करने बहुत सारा टाइम दरकार शांति गोटे वातावरण दरकार आप माइंड फ्री थी दरकार ये सब करने बहुत टाइम टेकिंग कम ये सब ध्यान से देखा दरकार नहले सब कम आपे ना तेना आसला को देख रूम सारा सब छुआ दीटा जाक थी ना तेणु सब लुगापटा फिंगा पकड़ा करके प्रश्न कर पकईते सब जानते मनुष्य जो शोब आ खाइब खाइबा जगह सफा हाँ दरकार मन शांति आप खाई शोवा जगह एकदम नीट एंड क्लीन हेल्ले आप आराम से शोपारे ना बिलकुल भी आपको निद आसवनी तेणु सेमती कहते हमें भल खाइबा आमको भल खाद्य हमको भल खाइबा रुचे ना रुचे सेमती भल जगह हेल्ले आमको भल निद हुए ना हुए सेमती सब जिनस गोटे कथ अच्छे जे भिड आउ किसी सुट करहब ना मुझे जानी बाबू कह रात्री मछाणे कहीं मसर माँ खाई ना तेणु आज मंगलवार मछाणे रात भजा हेल्ले पखाड़ समस्ते खाइबे तो भात खाई रात भिड भाजपा ये एंड करदेवि आगे लंबा करहब ना तो वीडियो भल लगे मुझे गोटे लाइक करदे प्लीज गोटे लाइक करदे वीडियो शेयर करेंगे आओ बाप रे मैंने कौन अवस्था है मो चाहा डेक्चर एक्चुअली चा बसई देख सक कम कर ली चा डेक्चर मोर पोड़ी पूरा छतु भीतर